ନମସ୍କାର, ମୁଁ ରିକିରାମ। ଆପଣ ଦେଖୁଛନ୍ତି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆ। ଆଜି ହେଉଛି 13 ଏପ୍ରିଲ 2020 ସନ୍ଧ୍ୟାର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ନରେନ୍ଦ୍ର ମୋଦିର କିଛି ଘୋଷଣା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା, ତାହା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ କରୋନା ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଆପଣ ଭଲ ପାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଆସନ୍ତାକାଲି ଦିନ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସରୁଛି ଦେଶର 21 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ୍। ଆଉ ଅବଧି ବଢ଼ିବ କି ନାହିଁ, ଯଦି ବଢ଼ିବ କେତେ ଦିନ ବଢ଼ିବ, ସେ ନେଇ ଚର୍ଚ୍ଚା ଲାଗି ରହିଛି। କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କରିବେ। ଏନେଇ ଟ୍ୱିଟ୍ ଯୋଗେ ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 14 ଦିନ ପାଇଁ ଲକଡାଉନ୍ ଘୋଷଣା କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିବାର ସୂଚନା ମିଳିଛି। ନମ୍ବର 2, ଦିଲ୍ଲୀରେ ପୁଣି ଭୂମିକମ୍ପ ଝଟକା, 24 ଘଣ୍ଟାରେ ଦୁଇଥର। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପୁଣି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଗତ 24 ଘଣ୍ଟାରେ ଦୁଇଥର ଏମିତି ହୋଇଥିବାରୁ ଦିଲ୍ଲୀବାସୀ ଭୟଭୀତ ହୋଇପଡ଼ିଛନ୍ତି। ସୋମବାର 1ଟା 26 ମିନିଟ୍ରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.7 ଥିବା ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଗୋଟିଏ ପଟେ କରୋନା ଭୟ ଏବଂ ଅନ୍ୟପଟେ ଦୁଇ ଦୁଇଥର ଭୂମିକମ୍ପ ଝଟକା ଦିଲ୍ଲୀବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ରବିବାର ସନ୍ଧ୍ୟା 5ଟା 45 ମିନିଟ୍ରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.5।